ଡିଅର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଣିକି ମଧ୍ୟାହ୍ନ ଭୋଜନରେ ସାମିଲ ହେବ ଫଳ ଏବଂ ଅଣ୍ଡା ବଦଳରେ ମିଳିବ ଆମ୍ବ, କଦଳୀ, ସେଓ, କମଳା, ଡାଳିମ୍ବ ଭଳି ଫଳ, ଯାହାକି ଏମଡିଏମ୍ରେ ବର୍ତ୍ତମାନ ସାମିଲ ହେବା ପାଇଁ ଯାଉଛି ଏବଂ ତାର ଚିଠି ରିଲିଜ ହେଇଛି। ଦେଖନ୍ତୁ, ଏଇଠି ଚିଠି ନମ୍ବର ରହିଛି 922 ଏବଂ ରହିଛି 2/8/2025ର, ଯୋଉଟାକି ରହିଛି Government of Odisha, Department of School and Mass Education, State Project Management Unit, PM ପୋଷଣ। ଏବଂ ଏଇ ଯୋଉ ଚିଠିଟି ରହିଛି, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ରହିଛି, ଯୋଉଥିରେ ଉଲ୍ଲେଖ କରାଯାଇଛି, supply of fruits to children who do not consume egg on egg days under PM Poshan scheme and MMPY program। ତାହେଲେ ଯୋଉମାନେ ଅଣ୍ଡା କନଜ୍ୟୁମ କରୁନାହାନ୍ତି ଯୋଉ ଅଣ୍ଡା ଦିନ ଗୁଡ଼ିକରେ ବା ସେଇ ବାରି ଗୁଡ଼ିକରେ, ସେମାନଙ୍କ ପାଇଁ ସ୍ପେଶାଲ ଫୁଡ୍ସର ବ୍ୟବସ୍ଥା କରିବା ପାଇଁ ଏ ଚିଠିଟି ରହିଛି, ଯୋଉଟାକି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପ୍ରେରଣ କରାହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର 2 ଦିନ ଅଣ୍ଡା ଦିଆ ହଉଥିଲା, ଯୋଉଟାକି ଆମର ଗୋଟେ ଥିଲା ବୁଧବାର ଏବଂ ଶନିବାର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର 3 ଦିନ ବର୍ତ୍ତମାନ ଅଣ୍ଡାର ବ୍ୟବସ୍ଥା କରିଛନ୍ତି, ଯୋଉଟାକି ରହିଛି ସୋମବାର, ବୁଧବାର ଏବଂ ଶୁକ୍ରବାର। ତେଣୁ 3 ଦିନ ସହିତ ବର୍ତ୍ତମାନ କିଛି ଜିଲ୍ଲା ରହିଛି, ଯୋଉ ଜିଲ୍ଲାରେ ନିଜସ୍ୱ ଯୋଉ ଖଣିଜ ପାଣ୍ଠି ରହିଛି, ସେ ଖଣିଜ ପାଣ୍ଠିରୁ ଆଉ 3 ଦିନ ମଧ୍ୟ ପିଲାମାନଙ୍କୁ ଅଣ୍ଡାର ବ୍ୟବସ୍ଥା କରାହେଇଛି, ଯୋଉଟାକି ସେ ଡେଜ୍ ଗୁଡାକ ରହିଛି ମଙ୍ଗଳବାର, ଗୁରୁବାର ଏବଂ ଶନିବାର। ତେଣୁ କହିବାକୁ ଗଲେ କିଛି ଜିଲ୍ଲାରେ ବର୍ତ୍ତମାନ 6 ଦିନ ଯାକ ପିଲାମାନେ ଅଣ୍ଡା ପାଉଛନ୍ତି। ଏବଂ ଏଠି ଦେଖା ଦେଇଛି କିଛି ପିଲାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଜନିତ ସମସ୍ୟା ପ୍ରତିଦିନ ଅଣ୍ଡା ଖାଇବା କାରଣରୁ ମଧ୍ୟ ଉପୁଜିଛି ଏବଂ ଆଉ କିଛି ପିଲାଙ୍କର ଯୋଉ ଆମର ଆସ୍ଥା ବା ଭାବାବେଗ ରହିଛି, କିଛି ପିଲା ମଧ୍ୟ ଆଜିଠୁ ବାର କରନ୍ତି। ଯେମିତିକି ସୋମବାର ଯେହେତୁ ଗୋଟିଏ ଡେ ରହୁଛି ଆମର, ଆମେ ସମସ୍ତେ ଶିବଙ୍କୁ ବେଶୀ ଭଲ ପାଆନ୍ତି, ତେଣୁ ଗାଁ ଗଣ୍ଡାରେ ଶିବ ମନ୍ଦିର ରହିଛି। ତେଣୁ ଶିବଙ୍କର ଯୋଉ ଉପାସକ ରହିଲେ, ପିଲାମାନେ ମଧ୍ୟ କିଛି ସେମାନଙ୍କ ଭିତରୁ ବାର କରୁଛନ୍ତି, ଯୋଉମାନେ କି ସୋମବାର ବା ମଣ୍ଡେରେ ଅଣ୍ଡା ନବା ପାଇଁ ପସନ୍ଦ କରୁନାହାନ୍ତି ବା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଏଇ ଯୋଉ ଡେ ଗୁଡାକ ରହିଲା, ସେ ଡେ ଗୁଡାକରେ ସେଇ ପିଲାମାନଙ୍କୁ ଅଣ୍ଡା ନ ଦେଇ ସେମାନଙ୍କ ପାଇଁ ଫ୍ରୁଟ୍ସର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯୋଉମାନେ ବି ପୁରା ଭେଜିଟେରିଆନ ଥିଲେ, ବିଲକୁଲ ଅଣ୍ଡା ଖାଉନଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଖୁସିର ଖବର, କାହିଁକିନା ସେମାନେ ଆମେ ତାର ସପ୍ଲିମେଣ୍ଟ ହିସାବରେ ଆଉ ଗୋଟେ ଜିନିଷ ଦେଲେ ଯୋଉଟା କି ଆମର ପୁଷ୍ଟିର ସାଧନ ହେଇପାରିବ। ସେଥିପାଇଁ ସରକାର ସ୍ଥିର କରିଛନ୍ତି ଶିଶୁ ବାଟିକାରୁ କ୍ଲାସ 10 ପର୍ଯ୍ୟନ୍ତ। ବର୍ତ୍ତମାନ ତ ସମସ୍ତଙ୍କୁ ପିଏମ ପୋଷଣ ଯୋଜନାରେ ସାମିଲ କରାହେଇଛି ଏବଂ ପ୍ରତ୍ୟେକଟି କ୍ଲାସର ପିଲାଙ୍କୁ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଛି। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଯୋଉ ପିଲାମାନେ ଆମର ଅଣ୍ଡା ଖାଉନାହାନ୍ତି ଅଣ୍ଡା ବାରି ଗୁଡାକରେ ବା ଭେଜିଟେରିଆନ ଅଛନ୍ତି, ସେମାନଙ୍କୁ ଅଣ୍ଡା ମୂଲ୍ୟର, ଅର୍ଥାତ୍ ବର୍ତ୍ତମାନ ଯୋଉ କଷ୍ଟ ରହିଛି 7 ରୁପିଜ ପର ଏଗ, ସେତିକି ଟଙ୍କା ମୂଲ୍ୟର ସେମାନଙ୍କୁ ଫ୍ରୁଟ୍ସ ବର୍ତ୍ତମାନ ପ୍ରୋଭାଇଡ କରାଯିବ। ଏଇ ଯୋଉ ଚିଠିଟି ରହିଛି, ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଦିଆଯାଇଛି। ଏବଂ ଏହା ପୂର୍ବରୁ ଗୋଟେ ପ୍ରପୋଜାଲ ଦିଆଯାଇଥିଲା, ଯୋଉଟା କି Government of Odisha, School and Mass Education Department, ଯୋଉଟା କି 1 ତାରିଖରେ ଗୋଟେ ଚିଠି କରିଥିଲା ନୋଡାଲ ଅଧିକାରୀଙ୍କୁ ପିଏମ ପୋଷଣର। ତ ସେଠି ଲେଖା ହେଇଥିଲା, provision for supply of fruits to vegetarian children under mid day meal program। ତେଣୁ ସେଇ ଚିଠି ଆଧାରରେ ବର୍ତ୍ତମାନ କଣ କରାହେଇଛି ନା ନିର୍ଦ୍ଦେଶନାମା ଆସିଛି ଯେ ପ୍ରତି ପିଲା, ଯୋଉ ପିଲା କି ଅଣ୍ଡା ନଉନାହିଁ ବା ଅଣ୍ଡା ଖାଇବାକୁ ପସନ୍ଦ କରୁନାହିଁ ବା ଯାହାର ଏଲାର୍ଜି ପ୍ରୋବ୍ଲେମ ରହୁଛି ବା କିଏ ଆସ୍ଥାଗତ ଦୃଷ୍ଟିକୋଣରୁ କୌଣସି ବାରରେ ଖାଉନି, ତେଣୁ ସେ କ୍ଷେତ୍ରରେ ସେ ପିଲାମାନଙ୍କୁ ସେଇ ଦିନ ପାଇଁ ଯାହା ରହିଛି ବ୍ୟବସ୍ଥା, 7 ଟଙ୍କାର ଫଳ ପ୍ରଦାନ କରାଯାଇ ପାରିବ। ଏବଂ ଯୋଉଥିରେ ସାମିଲ କରାଯାଇଛି କୋଉ କୋଉ ଫଳ ଗୁଡ଼ିକୁ, ଆପଣ ଦେଖନ୍ତୁ ଏଠି ଆପଣଙ୍କର banana, apple, mango or any other available fruits, ଯୋଉଟା କି equivalent in cost to one egg। ଗୋଟିଏ ଅଣ୍ଡାର ମୂଲ୍ୟରେ ଯାହା ହେଇପାରିବ, ସେଇଭଳି ଫ୍ରୁଟ୍ସ ଆପଣ ପ୍ରୋଭାଇଡ କରିବେ, ଯୋଉଟା କି ଶିଶୁ ବାଟିକାରୁ କ୍ଲାସ 10 ପର୍ଯ୍ୟନ୍ତ ଯୋଉ ପିଲାମାନେ ଅଣ୍ଡା କନଜ୍ୟୁମ କରୁନାହାନ୍ତି ଅନ୍ ଏଗ ଡେଜ୍, ଅଣ୍ଡା ଦିନ ଗୁଡ଼ିକରେ ଯିଏ କନଜ୍ୟୁମ କରୁନାହିଁ, ସେମାନଙ୍କୁ ଦବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏ ରହିଲା ଆପଣଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ ପାଇଁ ଯୋଉ ଦାୟିତ୍ୱବୋଧତା। ତେଣୁ ଆପଣମାନେ ସ୍କୁଲ ପଏଣ୍ଟରେ ଆକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଇଏ ନିଶ୍ଚିତ ଗୋଟେ ଖୁସିର ଖବର ସେ ପିଲାମାନଙ୍କ ପାଇଁ, ଯୋଉ ପିଲାମାନେ ଅଣ୍ଡା ଖାଉନଥିଲେ ବା କାହାର ପ୍ରୋବ୍ଲେମ ଥିଲା। ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ ଭିଡିଓ ଏବଂ ଆପଣ ସ୍କୁଲ ପଏଣ୍ଟରେ ଆକୁ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, please subscribe my channel and stay tuned with me for upcoming videos। ତ ପୁଣି ଦେଖା ହବ ଆପଣମାନଙ୍କ ସହିତ ଏଭଳି ଗୋଟିଏ ନୂଆ ଇନଫର୍ମେଟିଭ ଭିଡିଓ ସହ। ତ ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।